ହେଲା ଡୁଗଲ? ଆରେ କ'ଣ ହେଲା ତ କହ, କ'ଣ ହେଲା? ଏଇ ଡୁଗୁ ଡୁଗୁଲୁ ଅନାନି ଟିକେ ଅନାନି ଟିକେ, କ'ଣ ହେଲା? ତୁ ମାମୁଁ ଘରୁ ଯିବୁ ତ? ମାମୁଁ ଘରୁ ଯିବୁ ତ? ଶୁଣୁନୁ ତୁ କହିଲେ ସିନା ମୁଁ କ'ଣ କହିବି? ମାମୁଁ ଘରୁ ଯିବୁ ତ? ଚାଲ ତତେ ମୁଁ ନେଇକି ଯିବି, ତତେ କେହି ମନା କରିବି, ବୁଝିଲୁ? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ନେଇକି ଯିବି। ମାମୁଁ ଘରକୁ ଯିବୁ କାନ୍ଦିକି କ'ଣ ଯାଉଛି? ଖୁସିରେ ଯାଉନୁ, କାନ୍ଦୁଛୁ କିନ୍ତୁ ମାମା ମନା କଲା। ଏଇ ସେ ଯିବ ମାମୁଁ ଘରକୁ ହେଲା, ଶୁଣିଲୁ? ଦେଇ ଦେଇ କ'ଣ କ'ଣ କହୁଛୁ? ଚାଲ ତତେ ମୁଁ ନେଇକି ଯିବି, ତତେ ମୁଁ ନେଇକି ଯିବି, ଆଉ ତତେ କିଏ